ଦେବାନାଂ ଭଦ୍ରା ସୁମତିରିରୁଜୂୟତାଂ ଦେବାନାଂ ରାତିରଭିନୋ ନିବର୍ତ୍ତତାଂ ଦେବାନାଂ ସଖ୍ୟମୁପସେଦିମା ବୟଂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ଦେବତାମାନଙ୍କର ଦାନ ସୁମତି, ଭଦ୍ର ଏବଂ ଜ୍ଞାନପୂର୍ଣ୍ଣ ମତି ମୋର ଜୀବନକୁ ସରଳ କରୁ। ଜ୍ଞାନୀ ଗୁଣୀ ଲୋକମାନଙ୍କର ମିତ୍ରତା ମୋର ଜୀବନକୁ ଅଗ୍ରଗତି ପଥରେ ପ୍ରେରଣ କରୁ, ଏତିକି ଆଶୀର୍ବାଦ କାମନା କରୁଛି। ଜ୍ଞାନୀ ଗୁଣୀ ଲୋକମାନଙ୍କର ମିତ୍ରତା ମୋତେ ଜୀବନରେ ଖରାପ କାମରୁ ଦୂରେଇ ଦେଇ ଭଲ କାମରେ ପ୍ରେରିତ କରୁ, ଏତିକି ଆଶୀର୍ବାଦ, ଏତିକି କାମନା ଆପଣଙ୍କଠାରେ ପ୍ରାର୍ଥନା କରୁଛି ପ୍ରଭୁ। ଏତିକି ପୂରଣ କରନ୍ତୁ, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲ କରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ନମନ, ଭକ୍ତି, ନମସ୍ତେ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେଇ ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଏବଂ ତାଙ୍କର ପିତାମାତାଙ୍କୁ ନେଇ ଆମେ ଏପରି ଏକ ଚିନ୍ତନ କରୁଛେ। ଏକ ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ପିତାମାତାମାନେ ସଜାଗ ହୁଅନ୍ତୁ, ନିଜର ସନ୍ତାନ ସନ୍ତତିକି ନିର୍ମାଣ କରନ୍ତୁ। ବନ୍ଧୁ, ଚେଷ୍ଟା କରନ୍ତୁ। ଜୀବନରେ ବହୁ ଚେଷ୍ଟା କରିସାରିବା ପରେ ବି, ଇଚ୍ଛା ନଥିଲେ ବି ଅନ୍ୟାୟ ଅନୀତି ଗୁଡ଼ିକ ବେଳେବେଳେ ମନକୁ ଆକର୍ଷଣ କରୁଛି। ମୋତେ କେହି ଜଣେ ଅଭଦ୍ର କହିଲେ କଷ୍ଟ ଲାଗୁଛି, ତାମାନେ କ'ଣ ମୁଁ ଭଦ୍ର ହେବାକୁ ଚାହୁଁଛି ନା? ମୋତେ ଜଣେ ଅଶିଷ୍ଟ କହିଲେ ମୋତେ କଷ୍ଟ ଲାଗୁଛି, ମାନେ ମୁଁ ଶିଷ୍ଟ ହେବାକୁ ଚାହୁଁଛି। ତାହେଲେ ମୁଁ ଶିଷ୍ଟ ହେବାକୁ ଚାହୁଁଛି, ଅଭଦ୍ର କାମ କରୁଛି କେମିତି? ଭଦ୍ର ହେବାକୁ ଚାହୁଁଛି, ଅଭଦ୍ର କାମ କରୁଛି କେମିତି? ମୁଁ ଶିଷ୍ଟ ହେବାକୁ ଚାହୁଁଛି, ଅଶିଷ୍ଟ କାମ କରୁଛି କେମିତି? କ'ଣ ମନରେ ମୁଁ ଚିନ୍ତନ କରିବିନି? ମୁଁ ବାରମ୍ବାର ବାରମ୍ବାର ପ୍ରତିଜ୍ଞା କରୁଛି ସେ କାମ କରିବିନି, ଫେର କରିଦେଉଛି କେମିତି? ଏଇ ଯେଉଁ ଜିନିଷକୁ ବାରମ୍ବାର ଯେ ସମୀକ୍ଷା କରେ, ଚିନ୍ତନ କରେ, ମୁଁ ଭାବୁଛି ଧୀରେ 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 ଆମଠାରୁ ସେଇ ଖରାପ ଗୁଣ ଗୁଡ଼ାକ ଦୂରେଇ ଯାଏ। ଖରାପ ଗୁଣ ଗୁଡ଼ାକ ଧୀରେ ଧୀରେ ଯେତେବେଳେ ଦୂରେଇ ଯିବ, ଦେଖିବେ ଭଲ ଗୁଣ ନିକଟତର ହେବ। ଭଲ ଗୁଣ ଯେତେ ନିକଟତର ହୁଏ ନା, ଆପଣ ଭଲ ମଣିଷ ପରମାତ୍ମା ବଡ଼ ସୁନ୍ଦର କରନ୍ତି। ଈଶ୍ୱର ଯାହାକୁ ଦୟା କରନ୍ତି, କ'ଣ ଜାଣିଛନ୍ତି? ଈଶ୍ୱର ଯେତେବେଳେ ଦେବେ, ତୁମକୁ ଏପରି ଦେବେ ଯେ ତୁମେ କଳ୍ପନା କରିପାରିବେନି। କେମିତି ଦେବେ ନା କାହା ମାଧ୍ୟମରେ ଦିଅନ୍ତି, ସେ କଥା ଶାସ୍ତ୍ରକାରମାନେ କହିଲେ, ନଦୈବ ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳବତ୍। ପଶୁପାଳକମାନେ ପଶୁକୁ ଯେମିତି ରକ୍ଷା କରନ୍ତି, ଭଗବାନ ସେମିତି ରକ୍ଷା କରନ୍ତି ନାହିଁ। ଯଂ ତୁ ରକ୍ଷିତୁମିଚ୍ଛନ୍ତି, ଯାହାକୁ ରକ୍ଷା କରିବାକୁ ଚାହାନ୍ତି, ବୁଦ୍ଧ୍ୟା ସମ୍ବିଭଜନ୍ତି ତମ୍, ସୁନ୍ଦର ସୁନ୍ଦର ବୁଦ୍ଧି ତାକୁ ଦେଇଦିଅନ୍ତି ବା ବୁଦ୍ଧିମାନ ଲୋକଙ୍କ ଗହଣରେ ତାକୁ ରଖେଇ ଦିଅନ୍ତି। ବୁଦ୍ଧିମାନ ଲୋକଙ୍କର ଗହଣରେ ଗଲେ ସେ ନିର୍ବୁଦ୍ଧିଆ ମୂର୍ଖ କାମ କରିବନି। ଯିଏ ଭଲ କାମ କରିବ, ସେ କେମିତି କାହିଁ ଖରାପ ଲୋକଙ୍କ ସଂସ୍ପର୍ଶରେ କାହିଁକି ଆସିବ? ତେଣୁ ବନ୍ଧୁ, ଏଇଭଳି ଚେଷ୍ଟା କରନ୍ତୁ। ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋତେ ଦୁର୍ଜନମାନଙ୍କର ଠାରୁ ଦୂରରେ ରଖ, ସଜ୍ଜନମାନଙ୍କର ନିକଟରେ ରଖ। ଦେଖିବେ ଜୀବନର ସଫଳତା ନିଶ୍ଚିତ ହେବ। ଆପଣ ଜାଣିଛନ୍ତି, କେରଳ ବୋଲି ସମଗ୍ର ଭାରତରେ ଯଦି ସବୁଠାରୁ ଶିକ୍ଷିତ ଲୋକ କେହି ଥାଆନ୍ତି, ତାହେଲେ ସେ କେରଳରେ ଅଛନ୍ତି। ମାନେ ଏମିତିକି ଲୋକେ ଯାହା ଲୋକୋକ୍ତି କହନ୍ତି, କେରଳର ଗୋଟେ ରିକ୍ସାବାଲା ଶଗଡ଼ିଆ ମଧ୍ୟ ଇଂଲିଶରେ କଥାବାର୍ତ୍ତା କରେ, ଏତେ ଶିକ୍ଷିତ ଲୋକ। ଥରେ ଜଣେ ମନୁ ଦାସ ଲେଖିଥିଲେ ଗୋଟେ କବିତାରେ, ସିଏ ଗୋଟେ ଶଗଡ଼ରେ ବସିକି, ବହୁତ ପୁରାତନ କଥା, ଶଗଡ଼ରେ ଯାଉଥିଲା ବେଳେ ସେ ଦୁଇ ଜଣ ବସି ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଆମ କଥାଟା ଶଗଡ଼ିଆ ବୁଝିପାରିବନି। କିନ୍ତୁ ଶଗଡ଼ିଆ ଉତ୍ତର ଦେଇଦେଲା। ଗୋଟେ ପ୍ରଶ୍ନ କ'ଣ ଗୋଟେ ପଚାରିଲେ, ସେ ତାଙ୍କୁ ଇଂଲିଶରେ ଉତ୍ତର ଦେଇଦେଲା। ମାନେ ଏଭଳି ଶିକ୍ଷିତ ଦେଶ, ମାନେ ପ୍ରତି ପିଲା ପାଠ ପଢ଼ନ୍ତି, ଶିକ୍ଷିତ ହାର ଟିକେ ଅଧିକ। ତା ସହିତ ଦିନ ଦୁଃଖ ଧରି ସେ ଅଲଗା ଜିନିଷ, କିନ୍ତୁ ଶିକ୍ଷା ଦୀକ୍ଷାର ହାର ଟିକେ ଅଧିକ। ସେ ଦେଶରେ ଜଣେ ପୁନ୍ତାନମ୍ବିଲ କବି, ସେ ନାଁ ସବୁ ତ ଆଜିକାଲି ସବୁ ଅଲଗା, ପୁନ୍ତାନମ୍ବିଲ ଜଣେ କବି। ସେ କବି, ତାଙ୍କର ଗୋଟେ ବଡ଼ କଥା ହେଉଛି, ମାଲାୟମ ଭାଷାରେ ଅତି ପ୍ରସିଦ୍ଧ କବି ସେ। ଯେମିତି ଆମ ଓଡ଼ିଆ ଭାଷାରେ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ସେମିତି ପୁନ୍ତାନମ କବିଙ୍କର ନାଁ ଅଛି। ଆଧ୍ୟାତ୍ମିକ କବିତା ଏବଂ ଲୋକସଚେତନ କବିତା ଲେଖିବାର ଜଣେ ସିଦ୍ଧହସ୍ତ। ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ, ମାନେ କବିତା ଲେଖନ୍ତି, ଗୀତ ଲେଖନ୍ତି, ଯାହାକୁ ଆପଣ ଗୀତ ଗାଇଲେ କ'ଣ, ପଢ଼ିଦେଲେ କ'ଣ, ଆପଣଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି ହେବ। ଲେଖନ୍ତି, ବହୁତ କଥା ଲେଖନ୍ତି, ଏମିତି ଅନେକ ଜିନିଷ ଲେଖନ୍ତି, ଗାଆନ୍ତି। ଥରେ ଗୋଟେ କବି ସମ୍ମିଳନୀକୁ ତାଙ୍କୁ ନିମନ୍ତ୍ରଣ ଆସିଲା ପଢ଼ିବା ପାଇଁ। ମାନେ କବି ସମ୍ମିଳନୀ ହେଉଛି, ବଡ଼ ବଡ଼, ସମଗ୍ର ଭାରତରେ ବଡ଼ ବଡ଼ କବିମାନେ ଆସିବେ। ତାଙ୍କୁ ନିମନ୍ତ୍ରଣ ହେଲା ଯେ ଆପଣ ସମୟ ଅଛି, ମାସେ ପରେ ତାଙ୍କୁ ସମୟ ଦିଆଯାଇଛି, ଆପଣ ଏଇ ତାରିଖ ଦିନ ଦିଲ୍ଲୀରେ ଉପସ୍ଥିତି ରହିବେ। ଉପସ୍ଥିତି ରହିକି ଆପଣ ଆପଣଙ୍କର ମାଲାୟମ ଭାଷାରେ ଲେଖୁଥିବା ଯେଉଁ କବିତା ଏଠି ପଢ଼ିବେ। ବହୁ ଇଏ ପାଇଲା ପରେ, ଇଏ ନିମନ୍ତ୍ରଣ ପାଇଲା ପରେ ଭାବିଲେ ଈଶ୍ୱରଙ୍କର ଅସୀମ କୃପା, ନହେଲେ ଏଡ଼େ ବଡ଼ ବଡ଼ ବିଦ୍ୱାନ ଲୋକଙ୍କ ଆଗରେ ମୋତେ ଆଜି ଗାଇବାକୁ ପ୍ରତିଭା ମାନେ ସୁଯୋଗ ମିଳିଛି, ଏ କ'ଣ ଈଶ୍ୱରଙ୍କର କମ୍ ଦୟା? ଈଶ୍ୱର ବେଳେବେଳେ ଗୋଟେ ସୁଯୋଗ ଦିଅନ୍ତି। ଏ ସୁଯୋଗକୁ ଯିଏ ଦୁର୍ଯୋଗରେ ପରିଣତ କରିଦେବ, ତା ଜୀବନ କେଉଁଠୁ ସଫଳ ହେବ? ଅନେକ ଲୋକଙ୍କ ଆଗରେ ନିଜର ପ୍ରତିଭା ପ୍ରକାଶ କରିବାର ଏକ ଶକ୍ତି ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି, ଯଦି ତାକୁ ପ୍ରକାଶ କର। ପରମାତ୍ମା ସେଇମାନଙ୍କୁ ପ୍ରେରଣା ଦିଅନ୍ତି। ଯିଏ କାମ କରି କରି କ୍ଳାନ୍ତ ହୁଏ, ଈଶ୍ୱର ତାକୁ ସହାୟତା କରନ୍ତି। ଯେ କାମ ନ କରି ଖାଲି କହିବେ ମୋତେ ସହାୟତା କରିବେ ବୋଲି, ଈଶ୍ୱର ତାକୁ ସହାୟତା କରନ୍ତିନି। ବୁଢ଼ିଆ ଲୋକ କ'ଣ କୁହନ୍ତି ଜାଣିଛନ୍ତି ନା? ଅଜଗର କରେ ନା ଚାକିରି, ପଞ୍ଛି କରେ ନା କାମ, ଦାସ ବଲୁକା କହେ ଗଇ ସବକା ଦାତା ରାମ। ହେଲା, ଅଜଗର ତ ଚାକିରି କରୁନି, ପକ୍ଷୀଟିଏ ତ ପରିଶ୍ରମ କରୁନି, ତାକୁ ଯଦି ଭଗବାନ ଖାଇବାକୁ ଦେଇଛି, ମୋତେ କାହିଁ ଦେବନି? ଆରେ, ତାକୁ ଖାଇବାକୁ ଦେବ, ସେ ପକ୍ଷୀ ଜନ୍ମ ପାଇଛି, ପଶୁ ଜନ୍ମ ପାଇଛି। ମଣିଷ ବା ତତେ ହାତ ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ତତେ କେମିତି ଖାଇବାକୁ ଦେବେ? ତୁମେ କ'ଣ କରିବାକୁ ପଡ଼ିବ? ନହି ଶ୍ରାନ୍ତାୟ ଶ୍ରମସେ। ବେଦର ମନ୍ତ୍ର କହିଲେ, କର୍ମ କରି କରି କ୍ଳାନ୍ତ ନହେଲେ ଈଶ୍ୱର କେବେ ତୁମକୁ ସହାୟତା କରିବେନି। ଈଶ୍ୱରଙ୍କର ସହାୟତା ପାଇବା ପାଇଁ ପରମାତ୍ମା ବେଳେବେଳେ ଗୋଟେ ସୁଯୋଗ ଦିଅନ୍ତି। ଗୋଟେ ଗୋଟେ ପ୍ରତିଯୋଗିତାରେ ତୁମକୁ ଭାଗ ନେବାର ସୁଯୋଗ ଦିଅନ୍ତି। ପ୍ରତିଯୋଗିତାର ସୁଯୋଗ ନେଇ ସାରିଲା ପରେ ତୁମେ କେମିତି ପ୍ରତିଯୋଗୀ ହେବ, କେମିତି ପ୍ରତିଯୋଗିତାରେ ଜୟ କରିବ, ଏଇଟା ତୁମ କାମ ନା ଈଶ୍ୱରଙ୍କର କାମ? ବାପାର କାମ ହେଲା ପରୀକ୍ଷା ଫିସ୍ ଦେଇକି ତୁମକୁ ଫର୍ମ ଫିଲ୍ଅପ୍ ଦେଇକି ପରୀକ୍ଷାରେ ବସେଇବାର ଯୋଗ୍ୟ କରିଦେଲା। ଖାତାରେ ଲେଖିବା ତମ ଦାୟିତ୍ୱ ବାପାର ନା ତୁମର? ବାପାଙ୍କର ନୁହେଁ, ତୁମର କାମ। ସେମିତି ପ୍ରତ୍ୟେକ ବ୍ୟକ୍ତି ଜାଣି ପରମାତ୍ମା ଆମକୁ ଏକ ସୁଯୋଗ ଦେଇଛନ୍ତି। ସେଭଳିଆ ପୁନ୍ତାନୀଙ୍କୁ ଗୋଟେ ସୁଯୋଗ ମିଳିଲା। ବିଶ୍ୱର କୋଣ ଅନୁକୋଣରୁ, ଭାରତର ପ୍ରତ୍ୟେକ ରାଜ୍ୟରୁ ଯାଇଥିବା କବିମାନଙ୍କ ସମ୍ମୁଖରେ ତାଙ୍କୁ ମାଲାୟମ ଭାଷାରେ ସଙ୍ଗୀତ ପରିବେଷଣ କରିବେ, ମାନେ କବିତା ପାଠ କରିବେ। ନିଜ ଦେଶରେ ପ୍ରତିଭା ପାଇବା ଅପେକ୍ଷା ରାଷ୍ଟ୍ରରେ, ରାଜ୍ୟରେ, ମାନେ ନିଜ ରାଜ୍ୟରେ ପ୍ରତିଭାନ୍ୱିତ ହେବା ଅପେକ୍ଷା ଦେଶରେ ପ୍ରତିଭା ହେଇଗଲା କମ୍ ବଡ଼ କଥା। ବହୁତ ଲୋକ ନିଜ ଗାଁରେ ପ୍ରଶଂସିତ, ସେ ଯେତେବେଳେ ସମାଜରେ ପ୍ରଶଂସିତ ହୁଏ, ଲୋକମାନେ କେଡ଼େ ଖୁସି ହେବେ। ଆମ ଗାଁ ଲୋକ ଜାଣିଛନ୍ତି, ଆପଣ ଗାଁରେ ଯଦି ଜଣେ ଲୋକ କିଏ ଆଇଏଏସ୍ ପାଇଲା କି ଓଏଏସ୍ ପାଇଲା, ଲୋକ କୁହନ୍ତି, ସେ ଯେଉଁ ଓଏଏସ୍ ହେଇନି, ଅମୁକ ଜାଗାରେ ଯେଉଁ ଥାନାରେ ଯେ ଏସ୍ପି ହେଇଛି, ସେଇ ଯେଉଁ ଗାଁରେ ନା, ସେଇ ଗାଁରେ ମୁଁ, ତା ଦ୍ୱାରା ଆମେ ପରିଚିତ ହଉ। ଯଦି ଆପଣଙ୍କ ଗାଁରେ କେହି ଜଣେ ଲୋକ କଲେକ୍ଟର, ଲୋକ କ'ଣ କୁହନ୍ତି? ବର୍ତ୍ତମାନ ସେ ଏଇ ଜିଲ୍ଲାର ଯେ କଲେକ୍ଟର ଅଛନ୍ତି, ସେଇ କଲେକ୍ଟରଙ୍କର ଯେଉଁ ଘରେ ଜନ୍ମ, ଯେଉଁ ଗାଁରେ ଜନ୍ମ, ସେଇ ଗାଁରେ ମୋର ଘର। ତା ଅର୍ଥ ଜଣେ ପ୍ରତିଭାବାନ ଲୋକଙ୍କ ଦ୍ୱାରା ଆପଣ ପରିଚିତ ହେବାକୁ ଚାହାନ୍ତି। ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ ବୋଲି ପୁନ୍ତାନମ ଚିନ୍ତନ କଲେ। ହେଲେ ଯାହା ହେଲେ ଲେଖିବି। ମୁଁ ନିଜେ ମାନେ ଅତ୍ୟନ୍ତ ଚିନ୍ତନ କରି, ଭାବୁକ ଭାବ ନେଇ ଭାବି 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 ଗୋଟେ ସୁନ୍ଦର କବିତା ଲେଖିଲେ, ଯେଉଁ କବିତା ଭିତରେ ଦେଶାତ୍ମବୋଧ କଥା ଅଛି, ନୈତିକତା ଅଛି, ଚରିତ୍ରବତ୍ତା ଅଛି, ଆଦର୍ଶବାଦ ଅଛି। ସବୁ କଥାକୁ ଚିନ୍ତନ କରି ଗୋଟେ ସୁନ୍ଦର କବିତା ଲେଖିଲେ। ତଥାପି ମନରେ ଦ୍ୱନ୍ଦ୍ୱ, ମୁଁ ଯେମିତି ଭାବୁଛି, ଅନ୍ୟମାନେ ତ ସେମିତି କବିତା ନେଇକି ଆସିଥିବେ। ମୁଁ ଏକୁଟିଆ କ'ଣ ଜୟ କରିବି? ଅନ୍ୟମାନେ କହିପାରିବେନି। ତେଣୁ ଭାବୁଛି, ଏଟାକୁ ଏତେ ଦ୍ୱନ୍ଦ୍ୱରେ ରହିବା ଅପେକ୍ଷା ତାକୁ ଗୋଟେ ଆଗକୁ ଦେଖେଇଦେବା କାହାକୁ। ଭାବିଲେ, କେରଳରେ ଜଣେ ପ୍ରସିଦ୍ଧ କବି ଅଛନ୍ତି ଯେ ସଂସ୍କୃତରେ ବିଦ୍ୱାନ ଏବଂ ମାଲାୟମ ଭାଷାରେ ବିଦ୍ୱାନ। ସେଇ ବିଦ୍ୱାନମାନଙ୍କୁ ଯାଉଛି ଟିକେ ଦେଖେଇଦେବି କବିତାଟିକୁ। କବିତାଟିକୁ ଦେଖେଇଦେଲେ, ସେ ଟିକେ ଦେଖିଦେଲେ ମୋତେ ଟିକେ ଆହୁରି ଟିକେ ମୋର ସାହସ ବଢ଼ିବ। ଏଇ ବିଚାର କଲା ପରେ କବି ଜଣକ ତାଙ୍କର କବିତାକୁ ଟିକେ ପରୀକ୍ଷା କରିବା ପାଇଁ, ବହୁତ ଲୋକ ଭାବନ୍ତି ଆଉ ପାଞ୍ଚ ଜଣ ଦେଖିଦେଲେ ଦୋଷ ତ୍ରୁଟି ଜଣାପଡ଼ିଯିବ, ଦୋଷ ତ୍ରୁଟି ବିହୀନ ଜିନିଷ ମୁଁ ନେଇକି ଯିବି। ଏଡ଼େ ବଡ଼ ବିଦ୍ୱାନଙ୍କ ଆଗରେ ଯେତେବେଳେ ମୋତେ କବିତା ପଢ଼ିବାକୁ ପଡ଼ିବ, ତେଣୁ ମୁଁ ଟିକେ ଦୋଷ ତ୍ରୁଟି ଦୂର କରିଦେଇ ଯିବା ଦରକାର। ଆମ ପିଲାମାନଙ୍କୁ ମଧ୍ୟ ସେ କଥା ବୁଝିବା ଦରକାର। ଯେତେବେଳେ ପ୍ରତିଯୋଗିତାକୁ ଯାଉଛନ୍ତି, ପାଞ୍ଚ ଜଣ ଲୋକଙ୍କ ଦ୍ୱାରା ଜିନିଷଟାକୁ ପରୀକ୍ଷା କରି ନେଇଯିବା ଦରକାର। କାରଣ ଅନ୍ତତଃ ପକ୍ଷେ ମୁଁ ସର୍ବଶ୍ରେଷ୍ଠ ଚେଷ୍ଟା କରିଛି। ଆମ ପିଲାମାନଙ୍କୁ ଆମେ କହୁଛୁ, ଆପଣମାନେ ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ପରୀକ୍ଷା ହେଲେ ଲେଖିଲା ବେଳେ ସର୍ବଶ୍ରେଷ୍ଠ ଚେଷ୍ଟା କରନ୍ତୁ। ଯେତେ ପାଠ ପଢ଼ିଛନ୍ତି, ସବୁ ଶେଷ ଲେଖନ୍ତୁ। ତା ଯାହା ନମ୍ବର ମିଳିବ ମିଳିବ, କିନ୍ତୁ ମୁଁ ଯେତିକି ପଢ଼ିଛି, ଯେତିକି ଜାଣିଛି, ସବୁ ଚିନ୍ତନ କରି ଲେଖିବି, ନିର୍ଭୟ ଭାବରେ ଲେଖିବି। ସେ ଭାବିଲେ, ଟିକେ ନାରାୟଣକୁ ଦେଖେଇଦେଲେ, ନାରାୟଣ ଭଟ୍ଟିତିରିଙ୍କୁ ଦେଖେଇଦେଲେ, ସଂସ୍କୃତର କବି, ମାଲାୟମର କବି, ମୋ ଶବ୍ଦରେ କେଉଁଠି ଭୁଲ ଭାଲ ଅଛି କ'ଣ ଦେଖିଦେବେ। କିନ୍ତୁ ବଡ଼ ବିଚିତ୍ର କଥା ଆଜ୍ଞା, ଆପଣ ଜାଣିଛନ୍ତି, ଜ୍ଞାନରେ ଯେତେବେଳେ ମାନେ ଈର୍ଷା ପଶିଯାଏ, ମାନେ କ'ଣ କହିବେ ଆପଣ ଜାଣିବେ, କଙ୍କଡ଼ା ଗୁଣ ପ୍ରାୟ ବହୁ ଲୋକଙ୍କର ଅଛି। ମାନେ ଦେଖିବେ ଆପଣ, ଗୋଟିଏ ବଡ଼ ପାଛିଆରେ ଦଳେ ମେଞ୍ଚେ କଙ୍କଡ଼ା ରଖିଦେବେ। ଗୋଟେ କଙ୍କଡ଼ା ଚଢ଼ିଲା ବେଳେ ଆଉ ଗୋଟେ କଙ୍କଡ଼ା ତା ଗୋଡ଼କୁ ଧରି ଟାଣେ, ହୁଏ ନା ନାହିଁ? କ'ଣ ବୁଝୁଛନ୍ତି? କାହିଁକି ଟାଣେ ଜାଣିଛନ୍ତି ନା? ତୁ ଉପରୁ, ଆମେ ସମସ୍ତେ ବସିଛନ୍ତି ଏଇଠି, ତୁ ଜାଣିବୁନି। କଙ୍କଡ଼ା ଗୁଣ ଇଏ, ଉପରକୁ ଚଢ଼େଇ ଦେବୁ ନାହିଁ। ଯେତେବେଳେ କବିତାଟି ନେଇ ପୁନ୍ତାନମ ଦେଖେଇଦେଲେ ନାରାୟଣ ଭଟ୍ଟିତିରିଙ୍କୁ, କହିଲେ, କ'ଣ? ନା, କବିତା। ନା, କ'ଣ ପାଇଁ ଆଣିଛ? ନା ଆଜ୍ଞା, ଆଉ ଚିଠିଟାକୁ ଦେଖେଇଲେ ଯେ ବିଶ୍ୱ କବି ସମ୍ମିଳନୀରେ ମୋତେ ଡାକିଛନ୍ତି କବିତା ପଢ଼ିବା ପାଇଁ। ମୁଁ ଗୋଟେ କବିତା ଲେଖିଛି, ଆପଣ ଟିକେ ଦେଖିଦେଲେ, ବିଦ୍ୱାନ ଲୋକ, ସଂସ୍କୃତରେ ବିଦ୍ୱାନ, ମାଲାୟାମରେ ବିଦ୍ୱାନ, ମୁଁ ନିର୍ଭୀକ ଭାବରେ ସେଠି ଗାଇବି। ମୋର ପୁରସ୍କାର ଆଶା ଦରକାର ନାହିଁ, କିନ୍ତୁ ଏତେ ଲୋକଙ୍କ ଆଗରେ ଠିଆ ହେଇ ଗାଇବାର ଯେଉଁ ମାନେ ସୌଭାଗ୍ୟ ମିଳିଛି, ତାକୁ ଟିକେ ସଫଳ କରିବି। ଏଇଥିପାଇଁ ଆପଣ ଟିକେ ଦେଖିଦେଲେ ମୋ ଟିକେ ମନ ଖୁସି ହେଇଯିବ। ଆପଣ ଭଳିଆ ବିଦ୍ୱାନଙ୍କ ପାଖରେ ଦେଖିଲେ ଆପଣ ଖାଲି ଯେଉଁଠି ଭୁଲ ଭାଲ ଅଛି ଟିକେ କହିଦେବେ, ଆଉ କ'ଣ ଟିକେ ପରିବର୍ତ୍ତନ କରିବା କଥା କହିଲେ ମୁଁ କରିଦେବି, ସେଥିରେ କିଛି ଅସୁବିଧା ନାହିଁ। ଇଏ କଥା ଶୁଣିଲେ ଯେତେବେଳେ କହିଲେ, କ'ଣ? ମୁଁ ବର୍ଷ ବର୍ଷ ଧରି ସଂସ୍କୃତରେ ବିଦ୍ୱାନ, ସମସ୍ତେ ମୋତେ ସମ୍ମାନ କରନ୍ତି, ମୁଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼େଇଛି, ଅମୁକେ କରିଛି, ଏତେ କଥା ଭାବିଲେ, ମୋତେ ଡକା ନାହିଁ, ତମକୁ ଡାକିଛନ୍ତି। ତାହେଲେ ତମ ମାନେ ମୋତେ ଡାକି ପାରିଲେନି, ତମକୁ ଡାକିଛନ୍ତି, ତମକୁ କେମିତି ଫେଲ୍ ହେବ ତା ପାଇଁ ଚେଷ୍ଟା କରିବି। ହାରି କି ବିଚିତ୍ର କଥା ଇଏ! ମୋ ଗାଁରେ ମୋତେ ଯଦି କିଏ ସମ୍ମାନ ଦେଲେ ମାନେ ମୁଁ କାହାକୁ ସମ୍ମାନ ଦେବି ନାହିଁ। ଇଏ କ'ଣ କଙ୍କଡ଼ା ଗୁଣ? ଆରେ, ମୁଁ ସମ୍ମାନ ନ ପାଇଲି ନାହିଁ, ମୋ ଭାଇଟା ତ ପାଇଲା। ମୁଁ ନ ପାଇଲି ନାହିଁ, କ'ଣ ଅସୁବିଧା ହେଲା? ଯିଏ ସମ୍ମାନ ପାଇବାର ଯୋଗ ତାକୁ ଗୋଟେ ସମ୍ମାନ ଦେଇଦେଲେ ଆମର କ'ଣ ଅସୁବିଧା ହେଇଯିବ? କି ବିଚିତ୍ର କଥା ଏ ଦେଶରେ! ମନେ ମନେ କ୍ରୋଧାନ୍ୱିତ ହେଇଗଲା ନାରାୟଣ ମୂର୍ତ୍ତି। କ'ଣ ହେଲା ଏଇଭଳିଆ? କାଲିକାର କବି, ତାକୁ ଡାକା ହେଇଛି ବିଶ୍ୱ ସମ୍ମିଳନୀକୁ, ମୋତେ ଡାକା ହେଇନି। ସେଇଠୁ ଗୋଟେ ସେ ବିଶ୍ୱ ସମ୍ମିଳନୀର କର୍ଣ୍ଣଧାର ତାଙ୍କର ଯେଉଁ ନେତାଙ୍କ ଭିତରେ ମେଞ୍ଚେ କଥା କହିଗଲେ। ହେ, ଆଜିକାଲି ରାଜନୀତି ଚାଲିଛି, ଅମୁକେ ଚାଲିଛି, ମୁଁ ମୂର୍ଖ ଲୋକଙ୍କ ସବୁ କଥା। କାହିଁକିନା ତାଙ୍କୁ ଡାକିଥିଲେ ରାଜନୀତି ହେଇନଥାନ୍ତା, ତାଙ୍କୁ ଡାକିଛନ୍ତି ବୋଲି ରାଜନୀତି ହେଲା। ହଁ, ଆଜିକାଲି ଲୋକ ସବୁ ଠିକ୍ ବିଚାର କରୁନାହାନ୍ତି, ଭୁଲ ବିଚାର କରୁଛନ୍ତି, ଯିଏ ପଇସା ଦେଉଛି ଡାକୁଛନ୍ତି। ସେ କହିଲା, ଆଜ୍ଞା, ମୁଁ ଜାଣିନଥିଲି, ମୋତେ ଆଜ୍ଞା ଚିଠିଟା ଆସି ପହଞ୍ଚିଲା, ମୁଁ କେମିତି ଜାଣିନି? କହିଲେ, ତମେ ଜାଣିନ, ସେଠି ସବୁ କେତେ ପ୍ରକାର କଥା ଚାଲୁଛି, ଯିଏ ପଇସା ଦେଉଛି, ଯିଏ କଥା କରୁଛି, ତାକୁ ସବୁ ସମ୍ମାନ ମିଳୁଛି, ଯିଏ ମିଳୁନି। ଆରେ କାହିଁକି ଆଜ୍ଞା ସେଇ କଥା ଯାଇକି? ଇଏ କିଛି ଜାଣିନାହାନ୍ତି, ସରଳିଆ ଲୋକ, କିନ୍ତୁ ମାଲାୟମ ଭାଷାରେ ତାଙ୍କର ଜ୍ଞାନ ଅଛି। ମାଲାୟମ ଭାଷାରେ ଜ୍ଞାନ ଥିଲେ ବି ମଧ୍ୟ କେବେ ସଂଶୋଧନ କରିବାକୁ ଚାହିଁଲେ, କାହିଁକି ନା ସଂଶୋଧନ କରିଦେଲେ ସେ ସମ୍ମାନଟା ପାଇଯିବା। ମାନେ ଦେଖନ୍ତୁ କି କଥା, ଦୁଃଖ ଇଏ। ମାନେ ବେଶୀ ପ୍ରତିଭା ଲୋକମାନଙ୍କ ପାଖରେ କିଭଳି ଈର୍ଷା କାମ କରୁଛି, ଈର୍ଷାନ୍ୱିତ ଅଧିକ ମାତ୍ରାରେ। ସିଏ ଉପରକୁ ଚଢ଼ିଯିବ, ମୁଁ ତଳେ ରହିଯିବି, ସିଏ ବି ଚଢ଼ିବେନି, ମୁଁ ଚଢ଼ିବିନି, ଦୁଇ ଜଣ ଯାକ ମରିବ। ଇଏ ହେଉଛି ଶ୍ୱାନ ଗୁଣ। ଶ୍ୱାନ ମାନେ ହେଲା କୁକୁର ଗୁଣ। ଆପଣ କୁକୁର ପାଖରେ ଖାଦ୍ୟ ଦେଇଦେଲେ କ'ଣ କରନ୍ତି ସେ? ଏମିତି କଳିକଜିଆ ଲାଗିବେ ଯେ ସେ ନିଜେ ଖାଇବେନି କି କାହାକୁ ଖୁଆଇ ଦେବେନି। ମାନେ ନେଇ ଖାଇବେନି, ସେ ଖାଦ୍ୟକୁ ଫୋପାଡ଼ି ଦେବେ, ଗୋଡ଼ର ଚାଟିକି ଫୋପାଡ଼ି ଦେବେ ସବୁ। ସିଏ ଖାଇବେନି, କେହି ଖାଇବେନି, କେହି ଖାଇବେନି। କଳି ଗଜିଆ ପାଟି ମୁଣ୍ଡ ଲାଗି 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 ସେ ଖାଦ୍ୟକୁ ସବୁ ନଷ୍ଟ କରିଦେବେ। ତାର ଅର୍ଥ କ'ଣ? ତାମାନେ ମୁଁ ବି ପାଇବିନି, ତୁମେ ପାଇବନି। ଓ ତାହେଲେ ମୁଁ ଥାଉଁ ଥାଉଁ ତମକୁ ତମ ସମ୍ମାନ ମିଳିଯିବ, ମୁଁ ଛାଡ଼ିବିନି କେବେ। ଏମିତି କାମ କରିମି, ତୁମେ ବି ଯାଇପାରିବନି, ମୁଁ ବି ଯାଇପାରିବିନି, ଦୁଇ ଜଣ ଯାକ ବନ୍ଦ। ଏଇ ଗୁଣରେ କହିଲେ, କିନ୍ତୁ ମନରେ ତ ସେଇ ଗୁଣ ଅଛି, କିନ୍ତୁ କଥାଟା କେମିତି କହିବେ? ସେ କହିଲେ, କବି ମହାଶୟ, ତମେ ତ ଜାଣିଛ, ଅବଶ୍ୟ ମୋ ଟିକେ ବୟସରେ ତୁମେ କମ୍ ହବ, ମୁଁ ଧନ୍ୟବାଦ ଦେଉଛି ତୁମକୁ, ଆଶୀର୍ବାଦ ଦେଉଛି, ତମେ ସବୁ ପାଅ, ବିଶ୍ୱ ସମ୍ମିଳନୀକି ଯାଅ। କିନ୍ତୁ ମନରେ ରାଗ, ଇଏ ପଳେଇଯିବ ବିଶ୍ୱ ସମ୍ମିଳନୀକି, ମୁଁ ଯାଇପାରିଲିନି। ତାକୁ ମାନେ ଉପର ଠାଉରିଆରେ ସମଝନ୍ତି। ବହୁତ ଲୋକ ଅଛନ୍ତି ନା, ମଣିଷ ଯେଉଁ ଚାଲାକ, ଦୁନିଆରେ କେହି ଚାଲାକ ନାହିଁ। ମଣିଷ କ'ଣ କରି ଜାଣିଛନ୍ତି ନା? ଭାବୁଥିବ ଗୋଟେ, କହିବ ଗୋଟେ। ଜଣେ ଲୋକ ଆସି ଘରେ ପହଞ୍ଚିଲେଣି, ତାକୁ ଦେଖିବାକୁ ମୋର ଇଚ୍ଛା ନାହିଁ। ଏ ଲୋକଟା ଆସିଲା, ବଡ଼ ବଦମାସ ଲୋକଟା ଆସିବ, ଘୃଣା ଗଜର ଗଜର ହବ, ବଡ଼ ହଇରାଣ କରିବ ମୋତେ, ଏକୁ ଦଉ। କିନ୍ତୁ ଦେଖି ପକେଇଲେ ହସି କ'ଣ କହେ? ହଁ ଭାଇ, ଆଇଲା ଭଲ ହେଲା, ଆସ। ମନରେ ଥିବ ଏ ଲୋକଟା ପଳେଇ ଯାଆନ୍ତି କି? ମଣିଷ ଯୋଉ ଚାଲାକ, ଦୁନିଆରେ କେହି ଚାଲାକ ନାହିଁ। ପଶୁ କେବେ ଏକଥା କରେନି। ପଶୁ ଯାହାକୁ ବିରକ୍ତି ହୁଏ ଭୁକିବ, ଯାହାକୁ ଭଲ ଲାଗିବ ତାର ଆସିକି ତାର ଚାଲିବ। ଇଏ ଗୁଣ ମଣିଷ ପାଖରେ ଅଛି। ମଣିଷ ଭାବିବ ଗୋଟେ, କରିବ ଗୋଟେ, ଛଳନାର ପରିପୂର୍ଣ୍ଣ ବା ସିଏ। ଭଗବାନ ଭାଷା ଦେଇଛନ୍ତି ଭାବ ପ୍ରକାଶ କରିବା ପାଇଁ। ତା ମନରେ ଗୋଟେ ଭାବ, ଭାଷା କହୁଥିବ ଗୋଟେ। ଇଏ ସବୁ ଯେତିକି ବଦମାସି କେବଳ ମଣିଷ ପାଖରେ ଅଛି। ପଶୁ ପକ୍ଷୀ କେବେ କେଉଁଠି ଛଳନା କରିନାହାନ୍ତି। ଏଠି ଛଳନା କରି ଆରମ୍ଭ କରିଦେଲେ। କହିଲେ, ନା ନା, ଆପଣ ଯାଆନ୍ତୁ ମାନେ ବିଶ୍ୱ କବି ସମ୍ମିଳନୀରେ ଆପଣ କହିବେ, କବିତା ପଢ଼ିବେ, ମୁଁ କେଡ଼େ ଖୁସି ହେବି, ମୋର କେରଳର ଲୋକ ଖୁସି ହେଲେ ଆପଣ ଖୁସି, ଯାଆନ୍ତୁ। କିନ୍ତୁ କ'ଣ କରିବା, ମୁଁ ତ ମାଲାୟମ ଭାଷା ଜାଣିନି। ମାନେ ସବୁ ଜାଣିଛନ୍ତି, ହେଲେ ମାଲାୟମ ଭାଷାରେ ମୋର ଏତେ ପ୍ରବୀଣ ଦକ୍ଷତା ମୋର ନାହିଁ, ମୁଁ ଆପଣଙ୍କ କବିତାକୁ ସଂଶୋଧନ କରିପାରିବି ନାହିଁ, ତ ଆପଣ ଅନ୍ୟ କେଉଁଠି କାହିଁକି ଦେଖନ୍ତୁ। କହିଲା, ମୋର ଧାରଣା ଥିଲା ଆପଣ ମାଲାୟମ ଭାଷା ଜାଣିଛନ୍ତି। କହିଲେ, ନାଇଁ ନାଇଁ, ତମକୁ କିଏ ଭୁଲ, ମୁଁ ସଂସ୍କୃତ ଭାଷା ଜାଣେ, କିନ୍ତୁ ମାଲାୟମ ଭାଷା ଜାଣେନି। ଗୁରୁ ବୋଲି ଭାବିକି ଆସିଥିଲେ। ନିରାଶ କରିସାରିଲା ପରେ ପୁନ୍ତାନମ ଗଲେ ତାଙ୍କର ସମସାମୟିକ କବିମାନଙ୍କୁ, ଯେଉଁମାନେ ତାଙ୍କୁ ଶ୍ରଦ୍ଧା କରନ୍ତି, ଯେଉଁମାନେ ତାଙ୍କ ପ୍ରତିଭାକୁ ଭଲ ପାଆନ୍ତି। ସେମାନେ ଯେତେବେଳେ ଶୁଣିଲେ ବିଶ୍ୱ କବି ସମ୍ମିଳନୀକୁ ଯାଉଛନ୍ତି ପୁନ୍ତାନମ ମାଲାୟମ ଭାଷାରେ ସଙ୍ଗୀତ ମାନେ କବିତା ପଢ଼ିବା ପାଇଁ, ସମସ୍ତେ ଘରକୁ ଆସିଲେ। ଯେଉଁ ଚାରି ପାଞ୍ଚ ଜଣ ବନ୍ଧୁ ତାଙ୍କୁ ଭଲ ପାଆନ୍ତି, ସେମାନେ ଘରକୁ ଆସିଲେ, ପ୍ରଶଂସା କଲେ, ଯାହା ହଉ ଭାଇ। ଆମ ଭିତରେ ତମେ ଯାଇପାରୁଛ, ଆମେ ଖୁସି। ତୁମ ପ୍ରତିଭାରେ ଆମେ ଖୁସି ହେଉଛୁ। ତମେ ଯାଅ। ତମେ ଯେତେବେଳେ ଆମର ସୁନ୍ଦର ଭାବରେ ସମ୍ମାନ ନେଇକି ଆସିବ, ଆମ ଦେଶ ରାଜ୍ୟର ସମ୍ମାନ, ଆମ କେରଳ ରାଜ୍ୟର ସମ୍ମାନ, ଆମ କବିମାନଙ୍କର ସମ୍ମାନ। କେତେ ଉତ୍ସାହ ଦେଲେ। ସେ କହିଲେ, ଦୁଃଖର କଥା, ସେ କହିଲେ, ଗୁରୁ ବୋଲି ଭାବି, ଆଚାର୍ଯ୍ୟ ବୋଲି ଭାବି, ବିଦ୍ୱାନ ବୋଲି ଭାବି ଯାଇଥିଲେ ନାରାୟଣ ଭଟ୍ଟାଚାର୍ଯ୍ୟଙ୍କ ପାଖକୁ। ସେ ଏଇ କଥା କହିଲେ, ମୁଁ ଜାଣିନି ବୋଲି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ, ସେ ତ ମାଲାୟାଲମ ଭାଷାରେ ସୁନ୍ଦର କବିତା ଗାଆନ୍ତି, ସୁନ୍ଦର ଲେଖା ଲେଖନ୍ତି। ସେ କ'ଣ କହିଲେ, ମୁଁ ମାଲାୟାଲମ ଭାଷା ଜାଣିନି ବୋଲି? ସବୁ ବୁଝିଗଲେ। କହିଲେ, ଓ ଈର୍ଷାରେ ମନା କଲେ। ସେଠୁ ସଙ୍ଗେ ସଙ୍ଗେ କହିଲେ, ହେଲେ କୁହ, ଆମେ ଅଛୁ, ସାଙ୍ଗରେ ବସିବା, ସାଙ୍ଗରେ ବସିବା, ଠିକ୍ ଠାକ୍ କରିବା। ସେଠୁ କବିତାଟାକୁ ଦେଖିଦେଲେ। ଯେଉଁ କବିତା ଲେଖିଛନ୍ତି, କବିତାକୁ ଆଗରେ ପକେଇଦେଲେ। ପାଞ୍ଚ ଜଣ ଲୋକ ବସିଗଲେ। ବସି ଯାଇକି ସମସ୍ତେ, ସେ ଜଣେ ପଢ଼ିଲା, ଆଉ ଜଣେ ଶୁଣିଲା। ସେଠୁ ସେ ପଚାରିଲେ, କହିଲେ, ଭାଇ, ଏଇ ଶବ୍ଦଟାକୁ ବଦଳେଇ ଦେଇ ଏଇ ଶବ୍ଦ ଲେଖିଦେଲେ କ'ଣ ହୁଅନ୍ତା? କି ଆନନ୍ଦର କଥା! ସାଙ୍ଗମାନେ କେମିତି ସୁନ୍ଦର ପରାମର୍ଶ ଦେଉଛନ୍ତି। କହିଲେ, ଆପଣ ଦିବାକର ଲେଖିଛନ୍ତି, ଦିବାକର ଜାଗାକୁ ବଦଳେଇ ଦେଇ ଭାସ୍କର ଲେଖି ଦେଉନାହାନ୍ତି। କହିଲେ, ହଁ ତ, ଭାସ୍କରଟା ଆହୁରି ଭଲ ହେବ। ଆପଣ ଲେଖିଛନ୍ତି ଛାତ୍ର ଲେଖିଛନ୍ତି, ଏଟାକୁ ଅନ୍ତେବାସୀ କରିଦେଉନାହାନ୍ତି। ତାପରେ ଗୋଟେ ଅତି ସୁନ୍ଦର କବିତା, ଗୋଟେ ସୁନ୍ଦର, ମାନେ ଯେଉଁ କଟାକଟି ପରେ, ଲେଖାଲେଖି ପରେ ଯାହା ବାକି ରହିଲା, ସେଇ ଜିନିଷ ଗୋଟେ ସୁନ୍ଦର କବିତା ଗୋଟେ ଆଉ ଗୋଟେ କାଗଜରେ ଲେଖିଲେ। ଲେଖି ସାରି କହିଲେ, ଭାଇମାନେ, ଟିକେ ବସ, ମୁଁ ଟିକେ ପଢ଼ୁଛି। ଆଉ ଥରେ ପଢ଼ିଲେ। କହିଲେ, ଆମ ବିଶ୍ୱାସ କହୁଛି, ଆପଣ ନିଶ୍ଚିତ ପାଇବେ। ମୋର ବିଶ୍ୱାସ, ମନ କହୁଛି, ଆପଣ ନିଶ୍ଚିତ। ଓହ, ସେମାନେ ତ ସାଙ୍ଗସାଥି ମାନେ ତ ନିଶ୍ଚିତ ଶୁଭେଚ୍ଛା ଜଣେଇବେ। ସବୁ ବାପା ମା ମାନେ ପିଲାକୁ କ'ଣ କୁହନ୍ତି? ତୁ ପରୀକ୍ଷାରେ ନିଶ୍ଚିତ ଭଲ କରିବୁ, ଯା। ଆଉ ସମସ୍ତେ ତ ଫାଷ୍ଟ ହେବେ, ଫାଷ୍ଟ ଜଣେ ହେବେ ନା ସମସ୍ତେ ହେବେ? ନିଜର ଲୋକମାନେ ତ ପ୍ରୋତ୍ସାହନ ଦେବା ସ୍ୱାଭାବିକ। ଯେମିତି ବାପାଟିଏ ପୁଅକୁ ପ୍ରୋତ୍ସାହନ ଦେଇ କୁହେ, ବାବୁରେ, ତୁ ନିଶ୍ଚିତ ଫାଷ୍ଟ ହବୁ, କହିବାର ନାହିଁ। ତୁ ଯେମିତି ପାଠ ପଢ଼ା ଲେଖିଛୁ ନା, ତୁ ଯାହା କହୁଛୁ କହୁଛୁ, ତୁ ନିଶ୍ଚିତ ଫାଷ୍ଟ ହବୁ। କିନ୍ତୁ ସବୁ ତ ସ୍କୁଲ ଭିତରେ ଜଣେ ଫାଷ୍ଟ ହବ ନା, ଆଉ କ'ଣ ଅଧିକ ଫାଷ୍ଟ ହେବେ କି? କିନ୍ତୁ ବାପା ମା ମାନଙ୍କର ପ୍ରେରଣା, ଯେଉଁ ଉତ୍ସାହ ପିଲାକୁ ପାଠ ପଢ଼ିବାରେ ସହଯୋଗ କରେ ନା। ଆଉ ସେମିତି ସାଙ୍ଗସାଥିମାନଙ୍କର ସହଯୋଗ କରେ। ଆପଣ ଯେଉଁ କବିତା ଲେଖିଛନ୍ତି, ଆମର ବିଶ୍ୱାସ, ଆପଣ ନିଶ୍ଚିତ ପୁରସ୍କାର ପାଇବେ। ଆପଣ ନିଶ୍ଚିତ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ନିଶ୍ଚିତ ଜଣେ ହେଇକି ଆସିବେ। କହିଲା, ଭାଇ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଶୁଭକାମନାକୁ ନେଇକି ମୁଁ ସାଙ୍ଗରେ ଯିବି। ଯାଉଛନ୍ତି, ଯିବାକୁ ସମୟ ଅଛି, ଆହୁରି 15-20 ଦିନ ସମୟ ଅଛି। ପ୍ରସ୍ତୁତ ହେଇଗଲା ଲେଖା। ଏହି ସମୟରେ ହଠାତ୍ ଶୁଣିଲେ, ସାଙ୍ଗସାଥିମାନେ ଚାଲିଗଲେ, ଘରେ ରହିଲେ, କବିତା ଲେଖା ସରିଲା, ଯିବା ପାଇଁ ମଧ୍ୟ ପ୍ରସ୍ତୁତି ହେଇଗଲା, ଟିକେଟ କଟା ହେଇଗଲା, ଯିବା କଥା ସବୁ କଥା ବ୍ୟବସ୍ଥା ହେଇଗଲା, ଯିବାର ଦିନ ନିକଟ ହେଇ ଆସୁଛି। ଏହି ସମୟରେ ହଠାତ୍ ଶୁଣିଲେ ଯେ ନାରାୟଣ ଭଟ୍ଟତିରିଙ୍କର ଦେହ ଅସୁସ୍ଥ। ସେ ରାସ୍ତାରେ ଯାଉଥିଲା ବେଳେ ତାଙ୍କର ଦେହ କ'ଣ ଥରିଲା, କଷ୍ଟ ହେଲା, ସେ ରାସ୍ତାରେ ପଡ଼ିଗଲେ। ମାନେ ଯେଉଁମାନେ ତାଙ୍କର ପ୍ରଶଂସକ ଥିଲେ, ସେମାନେ ଗଲେ, ଡାକ୍ତରଖାନାରେ ଛାଡ଼ିଦେଲେ। ତାଙ୍କର ପୁଅ ଝିଅମାନେ ବାହାରେ ନା ବାହାରେ ଅଛନ୍ତି, ଘରେ କେହି ନାହାନ୍ତି। ଘରେ ତାଙ୍କର ପତ୍ନୀଟି କେବଳ ଏକୁଟିଆ ଅଛନ୍ତି। ମାନେ କେହି ତାଙ୍କୁ, ଯେଉଁମାନେ କବିତା ତାଙ୍କ ପାଖରେ ସଂସ୍କୃତ ପଢ଼ିଥିଲେ, ମାଲାୟମ ପଢ଼ିଥିଲେ, ତାଙ୍କ ପାଖରେ ଥିଲେ, କେହି ନାହାନ୍ତି। ସମସ୍ତେ ଡାକ୍ତରଖାନା ଛାଡ଼ିଦେଇ ନିଜ ପାଖରେ ବ୍ୟସ୍ତ ଅଛନ୍ତି। କ'ଣ ବୁଝୁଛନ୍ତି ନା? ଆଜ୍ଞା, ମୋର ଟିକେ ଘରେ କାମ ଅଛି, ଯାଉଛି। ସେ କହିଲା, ମୋର ପୁଅ କାମ ଅଛି, ଯାଉଛି। କିଏ କହିଲା, ମୁଁ ଘରକୁ ଟିକେ ଯିବି, କାମ ଅଛି, ଚାକିରି ବାକିରି ଅସୁବିଧା, ଯାଉଛି। କେହି ନାହାନ୍ତି। କ'ଣ କଲେ? ଶୁଣିଲେ ଗୁରୁ, ଗୁରୁ ପ୍ରତିମ, ଗୁରୁ ପ୍ରତିମରେ ଗୁରୁ ଯଦିଓ ନହେଲେ ଗୁରୁ ପ୍ରତିମ। ଅନେକ ଲୋକଙ୍କୁ ସଂସ୍କୃତ ପଢ଼େଇଛନ୍ତି, ଅନେକ ମାଲାୟମ ଭାଷାରେ ଲୋକଙ୍କୁ ତିଆରି କରିଛନ୍ତି, ସଂସ୍କୃତର ଜଣେ ପ୍ରକଣ୍ଡ ବିଦ୍ୱାନ। କହିଲେ, ବିଦ୍ୱାନଟିଏ ରୋଗରେ ପଡ଼ିକି ଏମିତି ଛଟପଟ ହେବ, ଆମେ ସେବା କରିବାକୁ ଯିବାନି? ନିଜେ ପୁନ୍ତାନମ ଗଲେ। ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ସେବା ଯେମିତି କରିବା କଥା, ତାଙ୍କର ସହଧର୍ମିଣୀ ତାଙ୍କ ପତ୍ନୀକୁ କହିଲେ, କହିଲେ, ମା, ଆପଣ ଘର କଥା ବୁଝିବେ, ଯାଆନ୍ତୁ, ମୁଁ ଅଛି। ତାଙ୍କ ସ୍ତ୍ରୀ କହିଲେ, ନାଇଁ ବାପା, ସ୍ୱାମୀକୁ ଛାଡ଼ି ମୁଁ ପଳେଇ ଗଲେ ମୋ ମନ ଭଲ ଲାଗିବନି। କହିଲେ, ନାଇଁ ନାଇଁ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ଆପଣ ବିଶ୍ରାମ ନେବେ, ଯାଆନ୍ତୁ। କିନ୍ତୁ ତଥାପି ସ୍ତ୍ରୀର ମନ ମାନିଲେ, ସିଏ ବି ରହିଲେ, ଇଏ ବି ରହିଲେ। 6 ଘଣ୍ଟା ଇଏ ଜଗିଲେ, ସେ ଟିକେ ବିଶ୍ରାମ ନେଉଥିଲେ। ସେ 6 ଘଣ୍ଟା ଜଗିଲେ, ଇଏ ଟିକେ ବିଶ୍ରାମ ନେଉଥିଲେ। 3 ଦିନ 4 ଦିନ ପରେ ତାଙ୍କର ଚେତା ଫେରିଲା ନାରାୟଣ ଭଟ୍ଟତିରିଙ୍କର। ନିଜର ପତ୍ନୀକୁ ପଚାରିଲେ, ତମେ କ'ଣ ଆଜିକି 5 ଦିନ ହେଲା ଅନିଦ୍ରା ହେଇ ବସିଛ? କହିଲେ, ନାହିଁ ପତିଦେବ, ମୁଁ 5 ଦିନ ହେଲା ବସିନାହିଁ। ମୁଁ ପ୍ରତି 5 ଘଣ୍ଟା 6 ଘଣ୍ଟାରେ ବିଶ୍ରାମ ନେଉଥିଲି। କହିଲେ, ଆର 6 ଘଣ୍ଟା କିଏ ରହୁଥିଲା? ନା, ପୁନ୍ତାନମ ରହୁଥିଲେ। କହିଲେ, କିଏ? ଯେଉଁ ଆପଣଙ୍କ ପାଖକୁ ଯିଏ ଥରେ ଆସିଥିଲେ, ମୁଁ ତାଙ୍କ ନାଁ ଶୁଣିଥିଲି କିନ୍ତୁ ଦେଖିନଥିଲି। ଆପଣଙ୍କ ପାଖକୁ ଥରେ ଆସିଥିଲେ, ଆପଣ କହିଲେ, ମୁଁ ସଂସ୍କୃତ ଭାଷା ଜାଣେ, ମାଲାୟମ ଭାଷା ଜାଣେନି, ସେଇ ପିଲାଟି ଆସୁଛି। ସେ କହିଲେ, କେଉଁଠି? ନା, ସେ ଆର ପଟରେ ବସିଛନ୍ତି। ମୁଁ ବର୍ତ୍ତମାନ ମୋର ଯେହେତୁ ଆପଣଙ୍କ ପାଖରେ ବସିବା କଥା, ସେ ଆର ପଟରେ ଅଛନ୍ତି। କହିଲେ, ଡାକ ତାକୁ। ଛଳ ଛଳ ଆଖିରେ, ଦେହ ଟିକେ ସୁସ୍ଥ ହେଇଗଲାଣି, ଟିକେ ଭଲ ଲାଗିଲାଣି। କହିଲେ, ପୁନ୍ତାନ, ମୁଁ ତମକୁ ଅବଜ୍ଞା କରି ପଠେଇ ଦେଇଥିଲି, କିନ୍ତୁ ତମେ ମୋତେ ସେବା କରିବା ଦ୍ୱାରା ମୋତେ ଲଜ୍ଜିତ କରେଇଦେଲ। କହିଲେ, ମାନେ ମୁଁ ଆପଣଙ୍କୁ ଲଜ୍ଜିତ କଲି? କହିଲେ, ମୁଁ ଭାବିଥିଲି ତମେ ମୋ ଠାରୁ ନିରାଶ ହେଲା ପରେ ଦିନେ ମୋ ପାଖକୁ ଆସିବ ନାହିଁ ବୋଲି, କିନ୍ତୁ ମୁଁ ମାଆଙ୍କ ପାଖରୁ ଯାହା ଶୁଣିଲି, ତମେ ମୋର ସେବା କରୁଛ, ଯେଉଁ ଅନାବିଳ ସ୍ନେହରେ ମୋ ସେବା କରୁଛ, ମୁଁ ସେଥିପାଇଁ ତୁମ ପ୍ରତି ଧନ୍ୟ। ସେ କହିଲେ, ଗୁରୁଙ୍କ ପ୍ରତି ସେବା କରିବା ମୋର କର୍ତ୍ତବ୍ୟ, ମୁଁ ସେଇ କର୍ତ୍ତବ୍ୟରେ କରିଛି। ପୁନ୍ତାନମକୁ ଆଲିଙ୍ଗନ କରି କହିଲେ, ମୁଁ ତମ ପାଇଁ କବିତା ଲେଖିଦେବି, ତମେ ପଢ଼ିବ। କହିଲେ, ନାଇଁ ଗୁରୁଦେବ, ମୋର ବନ୍ଧୁମାନେ ସଂଶୋଧନ କରିଦେଇଛନ୍ତି। କହିଲେ, ମୁଁ ଆଶୀର୍ବାଦ ଦେଉଛି, ତମେ ମଧ୍ୟ କବି ସମ୍ମିଳନୀରେ ପ୍ରଶଂସିତ ହେଇକି ଆସ। ମୋ ମନରେ ଥିବା ସମସ୍ତ ପ୍ରକାର ଈର୍ଷା ଦ୍ୱେଷ ସବୁ କିଛି କଟିଗଲା ତମର ସେବାରେ। ବନ୍ଧୁ, ସମସ୍ତେ ତ ପ୍ରିୟ ଲୋକକୁ ଆଲିଙ୍ଗନ କରନ୍ତି, ଶତ୍ରୁକୁ କେତେ ଜଣ ଆଲିଙ୍ଗନ କରନ୍ତି? ଯେଉଁ କବି ତାଙ୍କୁ ଏତେ ନିରାଶ କରିଥିଲେ, ତାଙ୍କର ସେବା କରି ତାଙ୍କ ହୃଦୟକୁ ଜୟ କରିଦେଲେ। ଆରେ ଭାଇ, କେତେ ରାଜ୍ୟ ଜୟ କରୁଛ ବଡ଼ କଥା ନୁହେଁ, କେତେ ଲୋକଙ୍କୁ ଜୟ କରୁଛ ସେଇଟା ବଡ଼ କଥା। ଆସ, ଲୋକଙ୍କର ହୃଦୟ ଭିତରେ ବାସ କରିବା। କେତେଟା ଘରେ ରହୁଛ ସେଇଟା ବଡ଼ କଥା ନୁହେଁ, ଲୋକଙ୍କ ହୃଦୟ ଭିତରେ କେତେ ବାସ କରୁଛ ସେଇଟା ଲୋକ ପଚାରେ, ଭଗବାନ ଦେଖିବେ। ତାହା ହିଁ ଯେତେବେଳେ ହୃଦୟରେ ବାସ କରିଦେଲେ, ପୁନ୍ତାନଙ୍କୁ ଆଶୀର୍ବାଦ ଦେଲେ, କହିଲେ, କେରଳର ଜଣେ ବିଶିଷ୍ଟ କବି ଭାବରେ ଆଶୀର୍ବାଦ ଦେଉଛି, ତମେ ନିଶ୍ଚିତ ସଫଳ ହେଇପାରିବ। ବନ୍ଧୁ, ଆମକୁ ଯିଏ ଖରାପ ବ୍ୟବହାର କଲେ ବି ଆମେ କାହା ପ୍ରତି ଖରାପ ବ୍ୟବହାର କରିବାନି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସେ ବି ଭଲରେ ଥାଉ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ନିଜ ମନରୁ ଈର୍ଷା, ଦ୍ୱେଷ, ପରଶ୍ରୀକାତରତାକୁ ଦୂରେଇ ଦେବା। ଏକ ପ୍ରେମ, ଏକ ସ୍ନେହ, ଏକ ପ୍ରୀତିପୂର୍ଣ୍ଣ ଭାବରେ ସମସ୍ତ ଜଗତକୁ ଆମେ ଚାହିଁବା। ଦେଖିବେ, ମୈତ୍ରୀ ଭାବନା, ପ୍ରୀତି ଭାବନା ନିଶ୍ଚିତ ଜାଗ୍ରତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ଲୋକ ଆମକୁ ଖରାପ ଭାବିଲେ ବି ଆମେ ସେମାନଙ୍କୁ ଖରାପ ଭାବିବା ନାହିଁ, କାରଣ ଦୁଷ୍ଟ ଲୋକ ନିଜର ଦୁଷ୍ଟାମି ଛାଡ଼ୁ ନାହିଁ ବୋଲି ମୁଁ ଭଲ ଲୋକଟିଏ ମୋର ଭଲ ଗୁଣ କ'ଣ ଛାଡ଼ିଦେବି? ତେଣୁ ବନ୍ଧୁ, ନିଜର ଭଲ ଗୁଣକୁ କେବେ ନଷ୍ଟ କରନ୍ତୁ ନାହିଁ, ସର୍ବଦା ସବୁବେଳେ ତାହା ପ୍ରକାଶିତ କରନ୍ତୁ, ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।